ବାବୁଲା ଓଲା ବୋଲଡର ଭଳିଆ ଘଣ୍ଟା ହେଲା ତଳ ଉପରେ ବସିକି ରହିଛି, ମୁଁ ତଳେ ଠିଆ ହେଇ ଶୁଖିଗଲିଣି। ମୋ କଥା ମୁଁ କଣ କହୁଛୁ? ସାରା ଓଡ଼ିଶା ଆଜି ମମିତା ମେୟର ପାଇଁ ନ୍ୟାୟ ମାଗୁଛି ନା ନାହିଁ କହ। ନ୍ୟାୟ ପାଇଁ ମିଳି ସାରିଲାଣି? କାହିଁ କେତେବେଳେ ମିଳିଲି? ନ୍ୟାୟ ତ ମିଳି ସାରିଲାଣି। କହୁନୁ କଣ ହଉଛି, କାହିଁକି ତ ହଉନି? ଇରେ ମମିତା ଅପାକୁ ନ୍ୟାୟ ମିଳି ସାରିଲାଣି ହେଲା। ଏବେ କିନ୍ତୁ ଯାହା ସବୁ ଘଟୁନି କି ଏହା ସବୁ ବିରୋଧୀ ବାଲାଙ୍କର ଚାଲ। ଆଜି ତ ବଢିଆ ଚାଲାକି ଦେଖେ ଖସି ଯିବାକୁ ବସିଛ ତମ ଦଳ ସବୁ, ଆଉ ସବୁ ହେଲା ବିରୋଧୀ ବାଲାଙ୍କ ଦୋଷ। ଆଉ ତମେ ତମେ ହେଲ ପୁରା ସୁନା ମୁଣ୍ଡା ଗୁଡାକ। ଇଏ ତମେ ଗାଦି ପାଇବା ପାଇଁ ଯୋଉ ହୀନ ରାଜନୀତି କରୁଛ, ଅନେଇଲୁ ଆକୁ କହବା ଆଉରିଆ ବୋଲ ତ ମୁଁ ଖାଇ ଯାଉଛି ନା କଣ ଆଉରିଆ। ସାରା ଓଡ଼ିଶା ସବୁ ତମ କଥା ଜାଣିସାରିଲାଣି ବା। ନାଇଁ ନାଇଁ କଣଟା ଜାଣିସାରିଲାଣି? ତୁ ତ କଥାରେ କଥାରେ ତ ବହୁତ ବଡ ବଡ କଥାବାର୍ତ୍ତା କରିଦେଲୁଣି। ଆମେ ହୀନ ରାଜନୀତି କରୁଛୁ? ହଁ କଣ ହୀନ ରାଜନୀତି କରୁଛୁ ତମେ? ହଁ ଆରେ ଆମେ ପୁରା ଅଞ୍ଜନା ପାଇ ଲଢିଲୁ, ନ୍ୟାୟ ତାକୁ ଦେଲୁ ନା ନାହିଁ, ଦେଇଛ ନା ନାହିଁ? ତମେ ଲଢିଲ? ଭୁଲ କଥା, ତମ ସରକାର କେବେ ବି ଅଞ୍ଜନା ମିଶ୍ର ପାଇଁ ଲଢି ନଥିଲା, କେବଳ ଅନେଇଲୁ ହାତ ଗଣତି ଭୋଟ ପାଇଁ ଅନେଇଲୁ, ଭୋଟ ଆଦେୟ କରୁଥିଲା। ନା ନା ତୁ କହିଲେ ହେଇଯିବ ନା କଣ? ସାରା ଓଡ଼ିଶା ଜାଣିଛି ଅଞ୍ଜନା ମିଶ୍ର ପାଇଁ କଂଗ୍ରେସ ହିଁ ଲଢିଛି। ଭୁଲ ଭାବେ ଶୁଣିକି ଅଛି କି ଗାଧୁ ଗାଧୁ ହଉଛି? ତୁ ଡରେଇ ଦେବୁ ମୁଁ ଡରିଛି? ବିଜୁଳି ଜାଣିପାରୁନୁ ବୋଧେ, ଏ ଅଞ୍ଜନା ମିଶ୍ରଙ୍କ ପାଇଁ କଂଗ୍ରେସ ଗାଦିରୁ ପୁରା ଗଲା। ମନେ ପକା 22 ବର୍ଷ ତଳର କଥା। ସେଇ 22 ବର୍ଷ ତଳର କଥା କେବେ ତମକୁ ମନେ ପକେଇବାକୁ ହବ? କଣ ଥିଲା ତମର ସେ ସ୍ଲୋଗାନ? ହାଲୋ ହେଇଲ ଇରେ ସେଟା ଆମର ସ୍ଲୋଗାନ ନଥିଲା, ହେ ଅଞ୍ଜନା ମିଶ୍ରଙ୍କର ଗଣ ଦୁଷ୍କର୍ମରେ ଦାୟୀ କିଏ? ଦେବୀ ପଟ୍ଟନାୟକ। ଆଉ କିଏ? ଧୀରେ, ଏବେ ସେଇ ଆଙ୍ଗୁଠି ତମ ମୁଖ୍ୟଙ୍କ ଉପରକୁ ଉଠିଛି, ଆଉ ଏହାର ଉତ୍ତର ତମମାନଙ୍କୁ ଦବାକୁ ପଡିବ। ତା ନହେଲେ ଏମିତି ପଡିବ ଯେ ଆଉ ଅଣ୍ଟା ସଖି ତମେମାନେ ବର୍ତ୍ତମାନ ଉଠି ପାରିବ ନାହିଁ। ଆଲୋ ବିଜୁଳି ଶୁଣ, ଆମ ମୁଖିଆ ଏକଦମ ପୁରା ଧୂଆ ମୂଳା, ତାଙ୍କୁ ଏ ଭିତରେ ପୁରା ନାହିଁ, ସିଏ ପୁରା ସ୍ୱଚ୍ଛ ଅବସ୍ଥାରେ ଅଛନ୍ତି। ତାହେଲେ ସେ ଉତ୍ତର କଣ ପାଇଁ ରଖୁନାହାନ୍ତି? ଆମ ମୁଖିଆ ଏ ସବୁ ଭିଡ଼ ଭିତରେ ପଶିବାକୁ ତାଙ୍କୁ ଭଲ ଲାଗେ ନାହିଁ, ବୁଝିପାରିବ? ସେ ସେଇଥିପାଇଁ କା ତାଙ୍କ ଉତ୍ତର ରଖୁନାହାନ୍ତି। କିନ୍ତୁ 1999 ମସିହା ତ ଖୁବ ହୋହାଲ୍ଲା କରିଥିଲା। ଇଏ ସେତେବେଳେ ରକ୍ତ ପୁରା ଟିକେ ଗରମ ଥିଲା, ବୁଝିପାରିଲୁ? ସେଇଥିପାଇଁ କା ହୋହାଲ୍ଲା ହଉଥିଲା, ଏବେ କାର ରକ୍ତଟା ଟିକେ ଶୀତଳ ପଡିଯାଇଛି। ଓ ସେଇଥିପାଇଁ ବୋଧେ କୁମ୍ଭକର୍ଣ୍ଣ ନିଦରେ ଶୋଇ ପଡ଼ିଛନ୍ତି, ଆଉ ବିଜୁ ଗୁଣ୍ଡା ମାନଙ୍କୁ ଏବେ ଲଗାଇ ଦେଇଛନ୍ତି। ହାଲୋ ହେଇଲ ଇଏ କଣ କହିଲ ତମେ? ଇରେ ବିଜୁ ଗୁଣ୍ଡା ବାହିନୀ, ଇରେ ଆମେ କାହିଁକି ବିଜୁ ଗୁଣ୍ଡା ବାହିନୀ ହବୁ? ତମେ କଣ? ଇରେ ଆମେ ହେଲୁ ବିଜୁ ଯୁବ ବାହିନୀ, ସିଏ ତ କେବେଠୁ ବନ୍ଦ ହେଇସାରିଲାଣି। ଏବେ ଆଉ ଗୋଟେ ନୂଆ ବିଜୁ ଗୁଣ୍ଡା ବାହିନୀ ଗଢା ହେଇଛି, ଆଉ ୟାର ସଦସ୍ୟ କିଏ ତୁ ଜାଣିଛୁ? କିଏ? ପୋଲିସ ଦେଖିଲୁନି ଗଲା 9 ତାରିଖ ଆଉ 10 ତାରିଖରେ କେମିତି ନିଜର କରାମତି ଦେଖିଲେ? ତୁ ସେମିତି ଆମ ଓଡ଼ିଶା ପୋଲିସ କୁ ଦୋଷ ଦେଇପାରିବୁନି ହେଲା, ସିଏ ତାଙ୍କ କାମ ଠିକରେ କରୁଛନ୍ତି। ହଁ ହଁ ତୁ କହିବା କଥା, ସିଏ ତାଙ୍କ କର୍ତ୍ତବ୍ୟ ଠିକଠାକ ସବୁ ମାନେ ସମସ୍ତେ ଯୋଉ ଯୋଉ ଜାଗାରେ ଅଛନ୍ତି କରୁଛନ୍ତି, ପୋଲିସ ତା କର୍ତ୍ତବ୍ୟ କରୁଛି, ଇଏ ମୁଖିଆ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ଆଉ ଯୋଉ ମନ୍ତ୍ରୀ ଏମଏଲଏ ଚଣ୍ଡ୍ରୁ ମଣ୍ଡ୍ରୁ ମଣ୍ଡ୍ରୁ ଯାହା ସବୁ ରହିଲେ ସିଏ ସବୁ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ଆଉ ଜନତା ତାଙ୍କ କର୍ତ୍ତବ୍ୟ କରୁନାହାନ୍ତି। ମାନେ ମୋଟାମୋଟି ତ କହିବା କଥା ହେଲା ଆଜ୍ଞା, ଏହା ନା କହୁନୁ ଶୁଣୁ, ଜନତା ଯଦି ତାଙ୍କ କର୍ତ୍ତବ୍ୟ କରୁଥାନ୍ତେ ତାହେଲେ ପୁରୀ ଠାରୁ ଆରମ୍ଭ କରି ମମିତା ମେହର ଯାଏ ଏତେବେଳକୁ ସମସ୍ତେ ତାଙ୍କ ନ୍ୟାୟ ପାଇ ସାରନ୍ତେଣି ନାହିଁ। ଏତେ ଜୋରେ ରାଗିକି କହ ନାହିଁ, ବୁଝିପାରିଲୁ? ଇରେ ନ୍ୟାୟ ତା ବାଟରେ ସିଏ କରୁଛି ହେଲା, ଆଇନ ତାର ଧାରା ଧରିକି ସିଏ ତା କାମ କରିବା କଥା ସିଏ ତାଙ୍କ ବାଟରେ କରୁଛନ୍ତି, ତୁ ଏମିତି କାହିଁକି ହଉଛୁ କହନି? ଶୁଣୁ, ଆଇନ ଯଦି ସଠିକ ଭାବରେ ତା କାମ କରୁଥାନ୍ତେ ତାହେଲେ ଆଜିକା ଡେଟ୍ରେ ନେତା ମନ୍ତ୍ରୀ ଏମଏଲଏ ମାନେ ଅନେଇଲୁ ଲମ୍ବା ଲମ୍ବା ଗାଡ଼ିରେ ଦାନ୍ତ ଦେଖେଇକି ଆଉ ରାସ୍ତାରେ ବୁଲୁ ନଥାନ୍ତେ, ବୁଝିଲୁ? ଆଇନଟାକୁ ତମମାନେ ସବୁ ବାଟ ଭଣା କରିକି ରଖିଛ। ଏଇ ସିଆଡ଼େ କୁଆଡ଼େ ଅନାଉଛୁ ଚାଲତା। ଶୁଣୁ, ଲୋକ ଏବେ କହିବା ଆରମ୍ଭ କରିଦେଲେଣି। କୋଉ କଥା ଆରମ୍ଭ ମାନେ କୋଉ କଥା କହିବା ଆରମ୍ଭ କଲେଣି? ମମିତା ହତ୍ୟାକାଣ୍ଡ ପାଇଁ ଦାୟୀ କିଏ? ସେଇ କଥା
ना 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 मुआ उस होई परी बिनी मुआ उस टिक्के मुहूर्त भी ऐसे रोही परी बिनी कि सोई परी बिनी आमो मुख्यां को विषय ये तो बड़ा कथा आईजी वर्षों भीतरे ये मित्या दागो केबे भी लगी न थी ला मुख्या ये तो बड़ा गुंडा केबे भी साजी न थी ले ते इति पानी लगे न थी ला देख समिति तू आमो मुख्यां को कोई परी बनाई हला आज जदि अंजना को न्याय मिली सेटा केवल आम मुखिया को पई हला किंतु अंजना मैडम कहउछन्ती ओडिसा सरकार केवल ताको ना रे वोट हटैछि आउ किछि भी नुआ जहा करिछि सीबीआई करिछि एटी ओडिसा पुलिस ताको रेप एंड मर्डर करिवार धमकी भी दैछि आ बाबले तमे एटी तमे केते कोडे खोजिसलेन तमे पार्टी मीटिंग जिवो दीदी नमस्कार हां हां पाइली पाइली देली देली जा रे ये बाब पानी आइलु हाँ भाई